जुआर नुआखाई एक्सप्रेस संगे स्वागत करुचे मुई अनुराधा खबर मूलकर्मा मुख्य खबर नु ममिता हत्या मामला राजपाल को भेटला महिला अधिकार अभियान घटनार सीबीआई छानबीन दाबी ममितांकर परिवार उपरे पुलिस दबाव पकाउथबार अभियोग चाड़े मंत्री दिव्यशंकर मिश्रंकर प्रतिक्रिया हत्या मामला ने जेन माने मिसिछन सेमानकु दंड दबाए राइजर भिन भिन फर्णिचर संस्था उपरे जीएसटी चढ़ाऊ फर्णिचर संस्थार शोरूम आर गोदाम ने रेड राइजर 14टा संस्थार 30टा जगह ने चली चढ़ऊ खेते खटुचे मका चाषी हेले नाइन मंडीर व्यवस्था बिक्री हेनी परबार कष्ट अमल करितबार मका चाषी पाइबा नी तार परिश्रम रो मूल्य किए बुझबा बलांगीर जिला पाटनागढ़ रो चाषी कर दु गोड रेगड़े देले उठी जाऊचे पिचू दुर्बलिया काम करिकिना कोटी कोटी टंकार पैसा गायब फलकार कागज पत्र लेखाने नाइन तालमेल सुवर्णपुर जिला ने टंका लुटिकिना मालेमाल ठिकादार अर्जंत्री विकास खुजुचन बहुटे गाँ नाइन मौलिक सुविधा जाना आना भल पाइन स्वास्थ्य शिक्षा सबुनु बचिकिना अछन साग भात भितरे पोषण खुजुचन छोट छुआ कलाहांडीर सिलेट आर रेंगालीर फटागांग नु देखमा राय सरकार कर विकास रो असली चित्र आयमा पूरा खबर के ममिता मेहर हत्या मामला ने दिव्यशंकर मिश्रंकर प्रतिक्रिया हत्या मामला ने जेन माने मिसिछन सेमानकु आईन कठोर दंड देबा मुई जने भारतीय सेनार पायलट आर मुई देश लागि काम करिचे लोकंकर संगे रहिकिना काम करुचे मते अजथारे बदनाम करा जाउचे राजनीतिक चाल करिकिना मते बदनाम करबा इटा बहुत खराब कथा तार संगे रायपुर कुलहम ने मुई नाइ थई सेदिन मुई कंटा बांजिले थिली ना कहिचन मंत्री आज मुझे कहवाके चाहूचे कि जेन माने भी आक्षेप करुचन तांको पूर्वर भी कहीचे बारंबार कहचे आगामी दिन रे भी कहबी सब सांबादिक बंधु मान के भी निवेदन करबी कि सूचना दिया जाऊ मत प्रकाश नहीं करा जाऊ अत्यधिक जेनटा बहुत लोग के कष्ट देसी ममितार हत्या गोटे जघन्य कांड जेनटा के आम समाज बर्दास्त कर नहीं पारे स्वाभाविक ढंग रे मुई भावुचे कि ये घटना के आम समस्त निंदा करचु आपण माने निंदा करुचन जी भी दोषी ते से दंडित हबा किंतु मुई गोटे राजनीति रे अछे मुई स्थानीय विधायक बोली करी मुई निर्दोष हेले भी मते दंड करबार लागि जेन दंडित करबार लागि जेन प्रयास करा जाउचे एटा केबे भी सफल नहीं पारे कांजे आज जी दोषी से तो निश्चित रूप से दंडित पाइबा किंतु निर्दोष के दंड दो बोल कर जेन बारंबार आक्षेप करुचन बिना तथ्य रे बिना आधार रे जहाँ जहाँ से उल्लेख से करते सब भूल प्रमाणित होती आपण मैंने निजे देखले मुझे तो आपण के भी निवेदन करी आपण मैंने महालिंग जन जनसाधारण के पचरन छात्र छात्री के पचरन समस्त पचरन आजे सूचना नहीं कर जनसाधारण पाखे पहुँचन मुझे गोटे भारतीय वायुसेनार पायलट मुझे देश लगे लड़े करसी मुझे राज्यर लगे आज काम करवा लगी मत मानव मुख्यमंत्री दायित्व दीचन मुझे अंचल लगे कलाहांडी नुआपड़ा लगे काम करवा लगे मुझे आसचे केबे भी आपण माने विश्वास रखन मोर द्वारा कौनसी प्रकार घृण्य काम असंवैधानिक काम इलीगल काम अनलॉफुल काम केबे भी नहीं पारे मते जन सम्मान समाज दीचे मानव मुख्यमंत्री दीचन अमर जनसाधारण दीचन से सम्मान के बचावा लगी मुझे सब बेले प्रयास करीचे आगामी दिन रे भी प्रयास जारी रहबा कंटा बंजीर गुटे दुकान ने आज जीएसटी चढ़ाऊ सहर वार्ड नंबर तीन ने थिबार राजीव अग्रवाल आरके ट्रेडर्स आर प्लाईवुड दुकान ने चढ़ाऊ करथिला जीएसटी बलांगीर नुआपड़ा वाणिज्य कर आर द्रव्य सेवा कर दल मिसिकिना इ चढ़ाऊ करथिले टिकस ठकुथिबार अभियोग ने इ चढ़ाऊ हेउथिबार जना पड़िछे किछि दरकार कागज पत्र संगे छानबीन जारी करिछे विभाग सियाड़ी जे राउरकेला उदित नगर ने थिबार अशोका ब्रदर्स ने जीएसटी टीम रो चढ़ाऊ प्रतिष्ठान भिन्न भिन्न प्रकार फर्णिचर किणाबिका करुथबार बिलके ठीक हिसाब इनभॉइस नै देउथबार अभिजुग हेइचे इटार संगे इनपुट आर आउटपुट टैक्स रो तालमेल नै रहुथबार संदेह करा जाउचे आइ सिटी जीएसटी नजनिया टीम अशोका ब्रदर्स शोरूम संगे कारखाना उपरे चढ़ाऊ करथिले आर तांकर कागज पत्र जांच करथिले चढ़ाऊ बाबद ने विभागीय कर्तृपक्षंकर आडु किछि सूचना मिलिथबार बिलके केते परिमाण रो जीएसटी ठके हिचे सेटा जना नै पड़बार
ବିକାଶର ବାଟକେ ଚାହିଁ ରହିଛେ ସିଲେଟ। ଜଙ୍ଗଲି ମନିଷ ଅନ୍ଧାର ଭିତରେ ନିଜର ଜୀବନ କାଟୁଛେ। ମୌଳିକ ସୁବିଧାନୁ ବଚିକିନା ଅଛନ୍ ଆଦିବାସୀମାନେ। କେବେ ହେବା ରାସ୍ତା, କେବେ ମିଲ୍ବା ଭଲ ପାଏନ୍, କେବେ ପାଠ ପଢ଼ିପାରିବେ ଆମର ପିଲା, କେବେ ମିଲ୍ବା ବିଜୁଳି, ରାଜ୍ୟ ସରକାରଙ୍କ ନଜର ଆମର ଉପରେ କେବେ ପଡ଼୍ବା, ଆଜ୍ ନିଜ୍କେ ନିଜ ପ୍ରଶ୍ନ କରୁଛନ୍ ଆଦିବାସୀମାନେ। କଳାହାଣ୍ଡିନୁ ଦେଖମା ଏ ରିପୋର୍ଟ। ବିକାଶ ଖୋଜୁଛେ ସିଲେଟ। ଜଙ୍ଗଲି ମନିଷ ଅନ୍ଧାର ଭିତରେ ନିଜର ଜୀବନ କାଟୁଛେ। ନା ଜାନା ଆନାର ସୁବିଧା, ନା ପିଇବାର ପାଇନ୍ ପାଉଛନ୍, ନା ସ୍ୱାସ୍ଥ୍ୟ, ନା ଶିକ୍ଷା, ସବୁ ସୁବିଧାନୁ ବଚିକିନା ଅଛନ୍ ଆଦିବାସୀମାନେ। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ସଦର ମହକୁମାନୁ 60 କିଲୋମିଟର ଦୂର। ଜଙ୍ଗଲ ନେ ଡରାବନା ରାସ୍ତା, 6ଟା ନାଲା ପାର ହେଲେ ପଡ଼ସି ସିଲେଟ ପଞ୍ଚାୟତ। ଇନ ପ୍ରାୟ 60 ଘର ରହେସନ୍, ହେଲେ ପିଇବାର ଲାଗି ରହିଛେ ଗୁଟେ ନ ନଲକୁଆ। ସେନୁ ଫେର ପାଏନ୍ ନାଇଁ ବାହାରିବାର। 2017 ପୁତା ଯାଇଛେ ବିଜୁଳି ଖୁଟା, ହେଲେ ଆଏସ୍ ତକ୍ ବିଜୁଳି ନାଇଁ ପହଞ୍ଚିଲା, ଯାହାର ଲାଗି ବେଲବୁଡ଼ଲେ ଗାଁ ପୁରା ଅନ୍ଧାର ହେଇଯାଏସି। ସେନ୍ତା ସ୍କୁଲ ଘର ଅଛେ, କିନ୍ତୁ ମାଷ୍ଟରଙ୍କର ଦେଖା ନାଇଁନ। ସେଥିର୍ଲାଗି ଛୋଟ ଛୋଟ ପିଲା ପାଠପଢ଼ାନୁ ବଚିକିନା ରହିଥିବାର କହିସନ୍ ଗାଁ ଲୋକମାନେ। ଗାଁରେ ଚାଲି ବୁଲିବାର ଲାଗି ଶିଶୁ ରାସ୍ତା ଖଣ୍ଡେ ନାହିଁ, ବର୍ଷା ଦିନେ ଚାଲି ବୁଲି ହେବା ନାହିଁ, କାଦ ହେଇଯାଉଛେ, ପିଇବା ପାଣି ବି ନାହିଁ। 60ଟା ଘର ଅଛି ଆଜ୍ଞା ଆମର ଗାଁରେ, 60ଟା ଘର ପାଇଁ ଗୋଟେ ନଲକୂଅ ଚାଲବାର ନାହିଁ, ରାସ୍ତା ବି ନାହିଁ, ତ ପାଣି ବୋରିଂ ବି ନାହିଁ, କରୁଛନ୍ ନସି ଯାଉଛେ, ସେ ପାଣି ପିଇ ଦେଇକରି ଜ୍ୱର ବେମାର କାଶ ସର୍ଦି। ସେତ୍କି ନାଇଁ, ସେ ଗାଁକେ ରାସ୍ତା ନାଇଁ ଥିବାର ଲାଗି କାହାର ଦେହ ଅଚାନକ ଖରାପ ହେଲେ ମୁସ୍କିଲ ହେଇ ପଡ଼୍ସି। ଖଟିଆନେ ଗର୍ଭବତୀମାନେ ବୁହା ହେସନ୍, ସେନ୍ତା ଭିନ୍ ଭିନ୍ ସରକାରୀ ଯୋଜନାନୁ ଭିଲ୍ ବଚିକିନା ଅଛନ୍ ଇମାନେ। ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ଭତ୍ତା ଭିଲ୍ ନାଇଁ ପାଇବାର। ଆବାସ ଯୋଜନା କାଣା ଇମାନେ ନାଇଁ ଜାନ୍ବାର। ଝାଇଟ୍ ମାଇଟ୍ ଘରେ ଭାଗ୍ୟକେ ଆଦ୍ରିକିନା ପଡ଼ି ରହିଛନ୍। ପିଇବା ପାଣି ଅସୁବିଧା ହଉଛେ, ଆରି ଘରେ ଅନ୍ଧାର ଘରେ ରହୁଛୁ, ସେ ସୋଲ ଦେବା ବେଲେ ବି କିରୋସିନ ନାଇଁ ଦେବାର ନେ, ଆରି ରାସ୍ତାଘାଟ ବି ଜର୍ ଦୁଃଖ ହେଇକରି ଘରେ ଶୋଇଥିଲେ ବି ରାସ୍ତାଘାଟ ଠିକ୍ ନାହିଁ, ଗାଡ଼ି ମଟର ଆମକେ ଅସୁବିଧା ହେଇଯାଉଛେ ଆସବାଟା ବି। ପାଣି ବର୍ଷା ହେଲେ ଆମେ କାଦୁଅ ପାଣି ପିଉଛୁ, ଖରା ମାସରେ ପାଣି ଟିକେ ଅସୁବିଧା ହେଉଛେ, ପିଇବା ପାଣି ଟିକେ ଭଲ ନାହିଁ, ଲାଇନ୍ ନାହିଁ, ତାପରେ ରାସ୍ତାଘାଟ ଟିକେ ଭଲ ନାହିଁ, ଜର୍ ଦୁଃଖ ହେଲେ ଆମର ଟିକେ ବହୁତ ଅସୁବିଧା ହେଉଛେ। କେବେ ହେବା ରାସ୍ତା, କେବେ ମିଲ୍ବା ଇମାନ୍କେ ଟିକେ ଭଲ ପାଏନ୍, କେବେ ପାଠ ପଢ଼ିପାରିବେ ଆମର ପିଲା, କେବେ ମିଲ୍ବା ଆମକେ ବିଜୁଳି, ଆର୍ ଇମାନେ ଅନ୍ଧାର ଜୀବନରୁ ମୁକ୍ତି ପାଇବେ, ରାଜ୍ୟ ସରକାରଙ୍କ ନଜର ଇମାନଙ୍କର ଉପରେ କେବେ ପଡ଼୍ବା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ନୁ ଭାରତ ବିସିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଆକ୍ରମଣ କରିକିନା ଲୁଟି ନେଲେ 3.5 ଲକ୍ଷ ଟଙ୍କା। ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବିଶାଲପାଲି ଛକ ପାଖେ। ଗଲାକାଲି ରାତିନେ ଆସ୍କାନୁ 2 ଜଣ ଯୁବକ ବରଗଡ଼ ଯାଉଥିବାର ବେଳକେ ବିନକା ବିଶାଲପାଲି ଛକ ପାଖେ 6 ଜଣ ଦୁର୍ବୃତ୍ତ ବାଇକ୍ନେ ଆସିକିନା ଗାଡ଼ି ଡ୍ରାଇଭର ଆର୍ ମାଲିକକେ ଆକ୍ରମଣ କରିଥିଲେ। ସେମାନଙ୍କର ପାଖନୁ 3,45,000 ଟଙ୍କା ଆର୍ ମୋବାଇଲ ଲୁଟି ନେଇଛନ୍। ଆକ୍ରମଣ ବେଳକେ ଡ୍ରାଇଭରର ବେକ୍, ହାତ ଆର୍ ଗୁଡ଼େ ଆଘାତ ଲାଗିଛେ। ଗାଡ଼ି ମାଲିକ ବରଗଡ଼ର ସୁରେଶ ଠାକୁର ଆର୍ ଡ୍ରାଇଭର ଜୟପାଲ ମହାନନ୍। ବିନକା ଥାନାନେ ଅଭିଯୋଗ ଉତରୁ ପୁଲିସ ଘଟଣା ଜାଗାକେ ଯାଇକିନା ଅନୁସନ୍ଧାନ ଜାରି ରଖିଛେ। ସାମାନ ମାଲିକର ପଇସାର ତାର ଥିଲା 3,45,000 ଟଙ୍କା, ଆଉ ମୋ ପାଖରେ ଥିଲା ଆଜ୍ଞା 2,800 ଟଙ୍କା, ଆଉ ଭିଭୋର ଗୋଟିଏ ଆଣ୍ଡ୍ରଏଡ଼ ସେଟ୍ ଥିଲା ଆଜ୍ଞା, ସବୁ ଜିନିଷ ଆଜ୍ଞା ନେଇଯାଇଛନ୍ତି। ବରଗଡ଼ନୁ ଶେରଗଡ଼, ଆସିକା ଶେରଗଡ଼, ସେଠୁ ମୁଁ ଜାଣିନଥିଲି ଆଜ୍ଞା ମୋତେ ସେ ପାର୍ଟି ପେମେଣ୍ଟ ଦେବ, ସେ ହଠାତ୍ ପେମେଣ୍ଟ ଦେଲା, ମୁଁ ତାକୁ କହିଲି ଏତିକି ପଇସା ଦେଉଛି ଟିକେ ସିକ୍ୟୁର କରିଦିଏ, ଟିକେ ଭଲ କରି ସେଫ୍ଟି କରିଦିଏ, ହେଲେ ସେ ମୋତେ ନିଜେ ଆଜ୍ଞା ପେପରରେ ଘୁରେଇ ଭଲ କରି ଜରିରେ ପ୍ୟାକିଂ କରିକରି ପାଣି ବସ୍ତାର ସେ ଉପର ଜରିରେ ପ୍ୟାକିଂ କରି ଦେଇଥିଲା, ମୁଁ ଗାଡ଼ିରେ ଲୁକେଇକି ରଖିଥିଲି ଆଜ୍ଞା। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଦେହ ଖରାପ ଅଛେ। କୋଭିଡ଼ନେ ଆକ୍ରାନ୍ତ ହେଇକିନା ହସ୍ପିଟାଲନେ ସେ ଚିକିତ୍ସା ହେଉଛନ୍। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେ ଖବର ପାଇକିନା ଟ୍ୱିଟ୍ କରିକିନା ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଲ୍
ଟ୍ୱିଟ୍ କରିକିନା ବିଶ୍ୱଭୂଷଣ ହରିଚନ୍ଦନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍। ଆଗ୍କେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ, ଖବରକେ ଫିର୍ମା। ସରକାରୀ ବିଦ୍ୟାଳୟକେ ଜବରଦଖଲ ଅଭିଯୋଗ, ସରକାରୀ ପାଣ୍ଠିନୁ 4 ଲକ୍ଷ ଟଙ୍କା ଦେଇକିନା ସ୍କୁଲ ଘର ବନା ହେଲା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରାଥମିକ ବିଦ୍ୟାଳୟକେ ଉଦ୍ଘାଟନ ବିଲ୍ କଲେ। ବିଦ୍ୟାଳୟନେ ଛୁଆ ପଢ଼ବା ଆଗରୁ ସ୍କୁଲକେ ଜବରଦଖଲ କରବାକେ ଜେସିବିନେ ଗାତ ଖୋଲିଦେଲେ ବ୍ୟବସାୟୀ। ଏନ୍ତା ଅଭିଯୋଗ ଆସିଛେ ବଲାଙ୍ଗୀର ସହରର କାମାକ୍ଷାନଗର ଖୁଜେନପାଲିନୁ। ଏନେଇକି ପଡ଼ାବାସୀ ଜୋରଦାର ବିରୋଧ କରବାର ଆରମ୍ଭ କରିଛନ୍। ଯେହେତୁ ଆମେ 20-40 ବର୍ଷ ହେଲା ରହୁଛୁ ଏ ଜାଗାରେ, ଆମେ ଜାଣିଥିଲୁ ଆରେ ଅମିନ ଆସିଥିଲେ, ଆଉ ତହସିଲଦାର ଆସିଥିଲା, ଆରେ ହେଇଥିଲେ, ସବୁ ନାପିଥିଲେ, ଆଉ କଲେକ୍ଟର ଜାଗା ଆମେ ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଆମକେ ଜାଗା ଯେହେତୁ ଦେଇଥିଲେ, ଆମେ ଘରଦ୍ୱାର ବନେଇକରି ଆସି 30-40 ବର୍ଷ ରହୁଛୁ ସେ ଜାଗାକେ ଆସିକରି ଆଜି ବର୍ତ୍ତମାନ ସେ ତ୍ରିପୁରାରି ପାଣିଗିରି ଜମି ମାଫିଆ ସେ ଆସିକରି କହୁଛେ ଯେ ଆମର ଜାଗା ବୋଲିକରି ଆମକେ କହୁଛେ ଆର୍ ଧମକ ଦେଉଛେ, ବହୁତ କିଛି କର୍ମୀ ମନେ ପଇସା ହେଉଛେ, ତମକେ ଏନ୍ତା କର୍ମୀ ଚାନ୍ଦି କର୍ମୀ ବୋଲି କହୁଛେ, ଦରକାର ପଡ଼ିଲେ ଉଠେଇ ନେଇ ଯିମି କେନ ପାର କରିଦେମି ବୋଲି କହୁଛେ। ମୁଇଁ ଦୁଲାଭି ନାଥ, ଆମେ ଇନ୍ଦିରାବାଦ ଘର ମାନେ ପାଇଛୁଁ, କାମାକ୍ଷୀ ନଗର ତ୍ରିପୁରାରି ପାଣିଗ୍ରାହୀ କହୁଛେ କିନି, ଏଇଟା ଆମର ଜାଗା ଆରୁ ତମର ଘର ଦ୍ୱାରକେ ଧସ୍କେଇ ଦିଅ ବୋଲିକରି କହୁଛେ। ସେ ଆର୍ ରୋଡ଼ର ସେ ଫାଲୁ କରି ତାର ଜାଗା ବାହାରୁଛେ, ବାକି ସେଆଡ଼ୁ ବାହାରୁଛେ, ବାକି ଆମର ଜାଗା ଦେଖି ଦେଖି କରି ସେ କୁଡ଼ିଛେ, ଆର୍ ସେ ଜାଗା ଆଡ଼େ ନି କୁଡ଼ି, ସ୍କୁଲ ବି ନି କୁଡ଼ି, ସ୍କୁଲ ଛାଡ଼ି ଦେଉଛେ ବୋଲଛେ, ଇନ୍ଦିରାବାଦକେ ଧସ୍କେଇ ଦେମି ବୋଲଛେ। ବଢ଼ି ଚାଲିଛେ ହାତୀ ଉତ୍ପାତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଫରେଷ୍ଟ ରେଞ୍ଜ ତୁରେକେଲା ଅଞ୍ଚଳରୁ 15 ହାତୀପଲ ଉତ୍ପାତ କରି ଚାଲିଛନ୍। ପାଖାପାଖି ମାସେ ହେଲା ହାତୀପଲ ଗାଁ ଆଡ଼େ ହେଉଥିବାର ବେଲକେ ଲୋକମାନେ ଡରେ ରହୁଛନ୍। ହାତୀପଲ ଘର ସାଙ୍ଗେ ଫସଲ ନଷ୍ଟ କରୁଛନ୍, ତାର ସାଙ୍ଗେ ବସବାହାଲ ତୁରେକେଲା ପଖନମୁଣ୍ଡା କୁଇବାହାଲ ଅଞ୍ଚଳରେ ବହୁତଟେ ଫସଲ ନଷ୍ଟ କରିବା ସାଙ୍ଗେ ଘରଦ୍ୱାର ବିଲ୍ ଭାଙ୍ଗି ଦେଉଛନ୍। ହାତୀପଲ ତୁରେକେଲା ଥାନା ବଡ଼ବାଙ୍କି ପଞ୍ଚାୟତ ସାଲମୁଗୁଡ଼ା ବଡ଼କେନ୍ଦୁ ଗାଁରେ ପଶିକିନା ଧାନ ସାଙ୍ଗେ ଅଲଗା ଫସଲ ମାନେ ବିଲ୍ ନଷ୍ଟ କରିଛନ୍। ବଡ଼ କଥା ହେଲା କ୍ଷୟକ୍ଷତିର ଆକଳନ କରବାର ତ ଦୂରର କଥା, ଆଜ ତକ ବନ ବିଭାଗର କର୍ମଚାରୀମାନେ ବି ସେ ଗାଁକେ ଦେଖି ନେଇଗଲେ। ସମସ୍ୟା ନେଇ ମକା ଚାଷୀ, ଇ ବର୍ଷ ଦରକାର ହିସାବରେ କମ୍ ବର୍ଷା ହେଇଥିବା ଲାଗି ମକା ଚାଷ ଭଲ ହେଇଥିଲା, ହେଲେ ମକା ବିକିବା ଲାଗି ଦରକାର ହିସାବରେ ବଜାର ନାଇଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍। ବାହାର ଜାଗାର ବ୍ୟବସାୟୀ କମ୍ ଦାମ୍ରେ ଚାଷୀଙ୍କର ମକା କିଣିକିନା ମାଲେମାଲ ହେଉଥିବାର ବେଲ୍କେ ଅଭାବୀ ବିକ୍ରିର ଶିକାର ହେଉଛନ୍ ମକା ଚାଷୀ। ମକାର ବଜାର ବ୍ୟବସ୍ଥା ଜଲ୍ଦି କରିବା ଲାଗି ମକା ଚାଷୀମାନେ ଦାବି କରିଛନ୍। କେତେ ଖଟୁଛେ ମକା ଚାଷୀ, ହେଲେ ନାଇଁନ ମଣ୍ଡିର ବ୍ୟବସ୍ଥା, ବିକ୍ରି ହେଇନି ପାରବାର ମକା, ଚାଷୀ ପାଇବାର ନେଇ ତାର ପରିଶ୍ରମର ମୂଲିଆ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ନେଇ ଝାଲବୁଆ ପରିଶ୍ରମ କରିକିନା ଚାଷୀ ମକା ଚାଷ କରିଥିଲା, ଭଲ ଅମଲ ହେବାନୁ ଚାଷୀମାନଙ୍କର ମନ ଭିତରେ ଖୁସି କେତନି କେତେ। ଏବେ ଚାଷୀଙ୍କର ଘର ଖଲା ସବୁଠାନେ ଗଦା ହେଇଛେ କୁଇଣ୍ଟାଲ କୁଇଣ୍ଟାଲ ମକା। ସରକାରଙ୍କର ଆଡ଼ୁ ମକା କିଣିବାକେ କେନ୍ସି ମଣ୍ଡି ଖୋଲା ନେଇଯାଇଥିବା ଲାଗି ଚାଷୀ ବିକ୍ରି କରି ନେଇ ପାରବା। କିଛି ଚାଷୀ ମକାକେ ଶାଗ ମାଛ ଦାମ୍ରେ 8-10 ଟଙ୍କା ନେଇ ବିକ୍ରି ବଟା କରିକି କ୍ଷତି ସହୁଥିବାର ବେଲ୍କେ କମ୍ ଦାମ୍ରେ କିଣିକିନା ଲାଭ ଉଠାଉଛନ୍ ବେପାରୀ। ଅଭାବ ନେ ପଡ଼ିକିନା କ୍ଷତି ସହୁଛେ ମକା ଚାଷୀ। କପା ମଣ୍ଡି ହଉଛେ, ଧାନ ମଣ୍ଡି ହଉଛେ ସାର୍, ଆର୍ ମେକା ମଣ୍ଡି ନେଇ ହେବା ଯେ ତ ଯେ ଯାହା ମାଗିଲେ ସେ ଅନୁସାରେ ଦେଇଦେଉଛେ ଆଜ୍ଞା। ଯଦି ମେକା ମଣ୍ଡି ହେତା ଆଜ୍ଞା 2 ପଇସା ମିଳିତା, ଚାଷୀ ବି ଲସ୍ରେ ନେଇ ରହିତୁ ଆଜ୍ଞା, ଆର୍ ବହୁତ ହଇରାଣ ରହୁଛୁ ଆରୁ ଲସ୍ରେ ବି ରହୁଛୁ ଆଜ୍ଞା। ମକା ତ ଭଲ ହେଇଛେ ଆଜ୍ଞା, ହେଲେ ମେକା ମଣ୍ଡି ନେଇନ, ଧାନର ମଣ୍ଡି ଯେନ୍ତା ଅଛେ ମେକା ମଣ୍ଡି, କପା ମଣ୍ଡି ହେଲେ ମେକା ମଣ୍ଡି ହେତା ହେଲେ 2 ପଇସା ପାଇଥୁଁ। ଆସ ଦଲାଲ ମାନକେ ଦେଉଛୁଁ ଆମେ, ଦଲାଲ ମାନେ ଯେତେ ମାଗିଲେ ସେତେ ଦିଆ ହେଉଛେ, କମ୍ ରେଟ୍ରେ ଦିଆ ହେଉଛେ, ସେଥିରେ 2 ପଇସା ଲାଭ ନେଇ ମିଳିବାର ଆଜ୍ଞା। ମକା ଚାଷ ତ କରିଥିଲୁ ଯେ ଠିକ୍ ତ ହେଲା ଯେ, ମଝିରେ ତ ଏନ୍ତା ପବନ ପୁନା ହେଇକିରି ଯା ନୁକସାନ ହେଲା, କିଡ଼ା ବି ଲାଗିଥିଲା, ମେଡ଼ିସିନ ଦେଇକିରି ବହୁତ ମେହନତ କରି ମକା ଭଲ ହେଲା, ହେଲେ ଏଛନ୍ ମଣ୍ଡି ନେଇ ହେବାର, ମଣ୍ଡି ନେଇ ହେବାର ବୋଲେ ଏଛନ୍ ବିକିବାର ଲାଗି ଏଛନ୍ ଯାହାକେ ପଚାର ରେଟ୍ କମ୍ ଯାଉ, 1000 କିଏ ବୋଲୁଛେ, କିଏ 1200 ବୋଲୁଛନ୍, କିଏ 1300 ବୋଲୁଛନ୍, ଠିକ୍ ଠିକଣା ନାହିଁ, ରେଟ୍ କମ୍ ଲାଗେ, ଯଦି ମଣ୍ଡି ହେଇଯାତା ବୋଲେ ବହୁତ 2 ପଇସା ମିଳିଥାଏ ନା। ବିଭାଗୀୟ ରିପୋର୍ଟ ହିସାବରେ ପାଟନାଗଡ଼ର 3 ବ୍ଲକ୍ ନେ 2660 ହେକ୍ଟର ମକା,
ସେନ୍ତା ପାଟନାଗଡ଼ ବ୍ଲକ୍ନେ 1250 ହେକ୍ଟର, ବେଲପଡ଼ା ବ୍ଲକ୍ନେ 725 ହେକ୍ଟର ଆର୍ ଖପ୍ରାଖୋଲ ବ୍ଲକ୍ନେ 685 ହେକ୍ଟର ଜମିନେ ମକା ଚାଷ କରାଯାଇଥିବାର ଜଣାପଡ଼ିଛି। ଏମ୍ଏସ୍ପି ଦାମ୍ନେ ମକା କ୍ୱିଣ୍ଟାଲ୍କେ 1850 ଟଙ୍କାନେ ବିକ୍ରି କରବାର ବ୍ୟବସ୍ଥା ରହିଛି। ହେଲେ ଇନ ମକା ବିକ୍ରି କରବା ଲାଗି କେନ୍ସି ସୁବିଧା ହିଁ ନାଇଁନ। ସିଆଡ଼େ ମକା କିଣ୍ବା ଲାଗି ଆମେ କିଛି ଟ୍ରେଡର୍ ସାଙ୍ଗେ ଆଲୋଚନା କରବାର ଲାଗି ଜିଲ୍ଲାପାଳକୁ ଜଣେଇ ଦେଇଛୁ ବୋଲି କହିଛନ୍ ପାଟନାଗଡ଼ କୃଷି ଅଧିକାରୀ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘରୁ ଉପଲବ୍ଧି କରୁଛୁ, ଯେହେତୁ ବେଲପଡ଼ା ବ୍ଲକ ଭଳିଆ ଜାଗାରେ, ବଲାଙ୍ଗୀର ଜିଲ୍ଲା ଭଳିଆ ଜାଗାରେ ପାଖାପାଖି 68% ଆହାର ଜମି ଅଛେ ଏବଂ ବର୍ତ୍ତମାନ ଚାଷୀମାନେ ମକାକେ ବି ଆଦରି ନେଇଛନ୍। ତେଣୁ ସରକାରର ଯେନ୍ MSP ରେଟ୍ ଅଛେ ମକା ବି ତାର ଉପରେ ସରକାର କିଣାବିକା କରିକିରି ମଣ୍ଡି ବ୍ୟବସ୍ଥା ମକାର ବି କରାଯାଉ। ମଣ୍ଡି କରିବା ପାଇଁ ତାଙ୍କର ସଂସ୍ଥା ସେଇଭଳିଆ ଲୋକ ଆସୁନାହାନ୍ତି, ଯେମିତି କଟନର କର୍ପୋରେସନ ଅଫ୍ ଇଣ୍ଡିଆ ଆସେ, FCI ଯେମିତି ଆସେ, ସେଇଭଳିଆର ସଂସ୍ଥା ନାହାନ୍ତି ବୋଲିକରି ଟିକେ ଅସୁବିଧା ହେଉଛି। ତଥାପି ପ୍ରଚେଷ୍ଟା ଚାଲିଛି ଯେ ମଣ୍ଡି କେମିତି କଲେ, ମଣ୍ଡି ଦରିଆରେ ବିକ୍ରି କଲେ ଟିକେ MSP ରେଟ୍ରେ ବିକ୍ରି କରିପାରିଥାନ୍ତି। ବିକ୍ରି ବଟାର ବ୍ୟବସ୍ଥା ନାଇଥିବାର ଲାଗି ହଇରାଣ ମକା ଚାଷୀ, ହାଡ଼ଭଙ୍ଗା ପରିଶ୍ରମର ମୂଲିଆ ବି ନେଇ ପାଇପାରବାର, କିଏ ବୁଝବା ଚାଷୀଙ୍କର ଦୁଃଖ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। DMF ପାଣ୍ଠିନୁ ଆଦିବାସୀ ଇଲାକା କୋଇଡ଼ା ଲାଗି ମିଳିଛେ 5 ବସ୍। ଗାଁ ଛାତ୍ରଛାତ୍ରୀମାନେ ସୁବିଧା ଆର୍ ମାହାଲିଆତି ଶିକ୍ଷାନୁଷ୍ଠାନମାନଙ୍କେ ପହଞ୍ଚି ପାରିବେ ବୋଲି ଏଟାର ଲକ୍ଷ୍ୟ ରହିଛେ। ଜିଲ୍ଲା ଖଣିଜ ପାଣ୍ଠି ଜରିଆରେ 5 ବସ୍ ଦିଆଯାଇଥିବାର ବେଳକେ ବ୍ଲକ ପରିସର ଭିତରେ ଏଟାର ଶୁଭାରମ୍ଭ ହୋଇଥିଲା। ଏ 5 ବସ୍ ଟେନ୍ସା, ଗୁପ୍ନା, ପାଟମୁଣ୍ଡା, ମାଲଦା, କାଶିରା ପଞ୍ଚାୟତରୁ ସବୁ ଛାତ୍ରଛାତ୍ରୀଙ୍କୁ ମାହାଲିଆ ନେଇକିନା ତାଙ୍କର ଘର ତକ ଛାଡ଼ବା ବୋଲିକିନା କୁହାଯାଇଛେ। ବ୍ଲକର ପ୍ରାୟ ସବୁ ପଞ୍ଚାୟତର ଛାତ୍ରଛାତ୍ରୀ ଏଟାର ଲାଗି ଉପକୃତ ହେବେ। ଗାଁ ଗାଁକେ ପକ୍କା ରାସ୍ତା ଲାଗି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସହାୟତା ଦେଉଛନ୍। ହେଲେ ଅତି ଦୁର୍ବଳିଆ କାମ କରିକିନା କୋଟି କୋଟି ଟଙ୍କା ଠକି ନେଉଛନ୍ ବିଭାଗୀୟ ଯନ୍ତ୍ରୀ ଆର୍ ଠିକାଦାର। ଇନିକି ଅଭିଯୋଗ କଲେ ରାଗି ଯାଉଛନ୍ ବିଭାଗୀୟ ଅଧିକାରୀ। ରାସ୍ତାର ମହାଗୋଟା ଲାଗି ନେଇକିନା ସୁବର୍ଣ୍ଣପୂର୍ଣ୍ଣ ଦେଖମା ଏ ରିପୋର୍ଟ। କୋଡ ରେଗଡ଼େଇ ଦେଲେ ଉଠି ଯାଉଛେ ପିଚୁ, ରାସ୍ତା ଉପରେ ବଲବଲ କିନା ଦେଖୁଛନ୍ ଗୁଡ଼ିମାନେ। ଦୁର୍ବଳିଆ କାମ କରିକିନା କୋଟି କୋଟି ଟଙ୍କାର ପଇସା ଗାଏବ, ଫଲକ ଆର୍ କାଗଜପତ୍ର ଲେଖାନେ ନାଇଁ ନ ତାଲମେଲ, ଟଙ୍କା ଲୁଟିକିନା ମାଲେମାଲ ଠିକାଦାର ଯନ୍ତ୍ରୀ। ଇ ଦୃଶ୍ୟ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ିନୁ ପାତାଲିସି କ୍ଷେତ୍ରକେ ବନା ଚାଲିଥିବାର PM ସଡ଼କ ଯୋଜନାର ରାସ୍ତା। କାମ ନେଇ ସରବାର, ହେଲେ ରାସ୍ତାର ଅବସ୍ଥା କହିଲେ ନାଇଁ ସରେ। ଭିଜୁଆଲ ଦେଖିକିନା ଭଲସେ ଜଣାପଡ଼ୁଛେ କେନ୍ତା କାମ ହେଇଛେ ରାସ୍ତା, କେନ ପିଚୁ ଉଠିଗଲାନ ତ କେନ ବଡ଼ ବଡ଼ ଖାଲ, ଆର୍ କେନ ଭାରି ଗଲାନ ମେଟାଲ। ସବୁଦିନ ହଜାର ହଜାର ଲୋକଙ୍କର ଜାନା ଆନା ଥିସି ରାସ୍ତା ଦେଇକିନା। ହେଲେ ଦୁର୍ବଳିଆ କାମ ହେଇଥିବାର ଅଭିଯୋଗ କରିଛନ୍ ଅଞ୍ଚଳବାସୀ। ଠିକାଦାର ତାର ମନମାନି ଚଲେଇଥିବାର ବେଳକେ ସରକାରୀ ପଇସାନେ ପକେଟ ଗରମ ହେଉଛେ, ଏନ୍ତାକି ବିଭାଗୀୟ ଯନ୍ତ୍ରୀ ବି ଥରେ ଦେଖାରଖା କରବାର ଲାଗି ନେଇ ଆଇବାର। ଆଜ୍ଞା 2-3 ମାସ ହେଲା ଆଗରୁ ହେଇଛେ, କିନ୍ତୁ ରାସ୍ତାର ଅବସ୍ଥା ପୁରା ବହୁତ ଶୋଚନୀୟ ହେଇଗଲାନ। ପିଚୁମାନ ସବୁ ଜାଗାରେ ଉଠି ଉଠି ଗଲାନ, ସବୁ ଜାଗାର ଯାଇ ଟିକେ ଯାଇ ଆସି ନାଇଁ ହେବାକେ, ଯାତାୟାତରେ ବହୁତ ଅସୁବିଧା ହେଉଛି ଆଉ। ଇଆଡ଼େ ଆଜ୍ଞା ବହୁତ ଲୋକ ପାତାଲି ସେକ୍ଷେତ୍ରକେ ଯାଉଛନ୍, ଡ୍ୟାମ୍ ସାଇଡ଼୍ ବି ଯାଉଛନ୍। ରାସ୍ତାଟା ପୁରା ବହୁତ ଖରାପ ହେଇଗଲାନ, କଦର୍ଯ୍ୟ ହେଇଯାଇଛି, 2-4 ମାସ ଖଣ୍ଡେ ହେଉଛି ରାସ୍ତା ବନା ହେଇଥିଲା, ଆଉ ଏଇଟା ପୁରା ଖରାପ ହେଇଗଲାନ, ଏଥିରେ ବି ଏମିତିକିରି ଲୋକ ଯାଉଛନ୍। ରାସ୍ତା ଆଜ୍ଞା 3-4 ମାସ ଖଣ୍ଡେ ହେଉଛେ, ଏ ବାଟୁ ପାତାଲି ଶ୍ରୀକ୍ଷେତ୍ର ବୋଲିକିରି ଗୋଟେ ରାସ୍ତାରେ ଅଛେ, ବହୁତ ଲୋକ ଯାଆସ କରୁଛନ୍। ରାସ୍ତା ଯେନ୍ତା ହିସାବରେ ସେ ବନେଇଥିଲା, ବର୍ତ୍ତମାନ ସେ ରାସ୍ତାର କିଛି ନାଇଁନ ଆଜ୍ଞା, ପୁରା ଖରାପ ହେଇଗଲାନ। ବର୍ତ୍ତମାନ କେନ୍ତା ଅବସ୍ଥା ହେଇଛି, ପୁରା ଖାଲ ଢିପ ହେଇକିରି ସବୁ ପିଚୁ ଉଠିଗଲାନ ଆଜ୍ଞା। ଖାଲି ସେତକି ନାଇଁ, ସେ ଫଲକନେ ଲେଖା ଅଛି ଯେ 2020 କାମ ସରବାର କଥା, ହେଲେ କାଗଜପତ୍ର ନେ 2021 ଜାନୁଆରୀ ମାସେ କାମ ସରିଛେ, କିନ୍ତୁ ଇଆଡ଼େ JCB ଆର୍ ମେସିନ୍ ନେ କାମ ଏବେ ତକ ବି ଚାଲିଛେ, ଯାହାକି ନେଇକିନା ଲୋକମାନେ ପ୍ରଶ୍ନ ଉଠେଇଛନ୍।
10.7 କିଲୋମିଟର ଏ ରାସ୍ତା ଲାଗି 2,46,44,000 ବ୍ୟୟ ଅଟକଲ ହେଇଥିବାର ବେଳକେ ଦେଖାରଖା ଲାଗି 26,44,000 ଟଙ୍କା ଅଟକଲ ହେଇଛେ। ଆର୍ ରାସ୍ତା ଦୁର୍ନୀତିକେ ନେଇକିନା ପଚରା ପାନୁ କ୍ୟାମେରା ଦେଖିକିନା ଉଠିକି ପଲାଲେ ବିଭାଗୀୟ ମୁଖିଆ। ଦେଖନ୍ତୁ ରାସ୍ତାଟା ଆଗକୁ କଞ୍ଚା ଥିଲା ବେଲେ ବି ଆମେ ସ୍ପିଡ଼ରେ ବାଇକ୍ରେ ବା ସାଇକେଲରେ ଠିକ୍ ଯାଉଥିଲୁ, ତାପରେ ଖାଲି ଡାଲିଟୁଡ଼ା ଟିକେ ହେଇଥିଲା ବି ମଧ୍ୟ ଠିକ୍ ଯାଇଥିଲା। ବର୍ତ୍ତମାନ ପିଚୁଟା ଯେନ୍ ପଡ଼ୁଛି ଆଜ୍ଞା, ଯେନ୍ତା ହିସାବରେ ପିଚୁ ପଡ଼ବାର କଥା ନାଇଁ ପଡ଼ବାର କି। ଦେଖନ୍ତୁ ଅଧା କାମ ବି ନାହିଁ, ପିଚୁ ଉଫିଡ଼ି ଯାଇସାରିଲାନ, ତା ବାଦରେ ଆଜ୍ଞା ପିଚୁଟା ପଡ଼ୁଛି ଯେ ଖାଲି ଡାଲ ହେଉଛି, କେନେ ହେଇଛି ପଡ଼ିଲେ, କେନେ ଡେଣିଛି ପଡ଼ିଲେ, କେନେ ହାଫ୍ ଇଞ୍ଚ ବି ପଡ଼ିଲେ। କେନ୍ଦ୍ର ଦେଉଛେ ହେଲେ ରାଇଜ ନେ ଏନ୍ତା ଖର୍ଚ୍ଚା ହେଉଛେ। ଇନ ତ ଲୋକଙ୍କ ଟଙ୍କା ଖାଇକିନା ଠିକାଦାର ସଙ୍ଗେ ସରକାରୀ ଅଧିକାରୀ ବିଲ୍ ମାଲେମାଲ। ପ୍ରଶ୍ନ ଦୁର୍ନୀତିର ଅଭିଯୋଗ ଆସିବା ଉତରୁ କାଇଁ ଯେ ନାଇଁ ହେବାର ଛାନ୍ବିନ୍। କାମ ଯଦି ଏତେ ଦୁର୍ବଳିଆ ହେଇଛେ ତାହେଲେ କୋଟି କୋଟି ଟଙ୍କା କାଇଁ ଗଲା। ସୁବର୍ଣ୍ଣପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ସମ୍ବଲପୁର ବୁର୍ଲାଠାରେ ରାଜ୍ୟସ୍ତରୀୟ କରାଟେ ଚାମ୍ପିଅନସିପ୍ ହୋଇଯାଇଛେ। ପଞ୍ଚମ ରାଜ୍ୟସ୍ତରୀୟ ଶାଖ ଓପନ୍ କରାଟେ ଚାମ୍ପିଅନସିପ୍ରେ ଏ ବଛର ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲା ସାଙ୍ଗେ 12 ଜିଲ୍ଲାର 200 ପ୍ରତିଯୋଗୀ 2 ସିନିୟର ଆର୍ ଜୁନିୟରନେ ଭାଗ ନେଇଛନ୍। ଇଟାର ଫାଇନାଲ୍ ମ୍ୟାଚ୍ନେ ବରିଷ୍ଠ ବାଳକ ବର୍ଗନେ ବରଗଡ଼ ଜିଲ୍ଲାର ଆୟନ ଖାନ ଚାମ୍ପିଅନ୍ ହୋଇଥିବାର ବେଳକେ ବା ଝିଅନେ ଝାରସୁଗୁଡ଼ା ଜିଲ୍ଲାର ଦୀପିକା ରାୟ ଚାମ୍ପିଅନ୍ ହୋଇଛନ୍। ମୋର ସେଲ୍ଫ ଡିଫେନ୍ସ ପାଇଁ ମୋତେ ଦରକାର ପଡ଼ିବ, ଯେତେବେଳେ ମୋତେ କିଏ ଛେଡ଼ାଛେଡ଼ି କରିବେ ସେତେବେଳେ ମୋର ଏଇ ସେଲ୍ଫ ଡିଫେନ୍ସଟା ହିଁ ଭଲ ଲାଗିବ। ମୁଁ ନିଜେ ଏମିତି ଚେଷ୍ଟା କଲି ଶିଖିବା ପାଇଁ, ଆଉ ସେଇଟାରେ ହିଁ ଭଲ ହେଲା। ଆଜିକା ଡେଟ୍ରେ ଝିଅମାନେ ସେଲ୍ଫ ଡିଫେନ୍ସ ଶିଖିବାଟା ବହୁତ ହି ଇମ୍ପୋର୍ଟାଣ୍ଟ ହେ। ସବୁବେଳେ ଆମର ସାଙ୍ଗେ ବାପା ମାଆ କି ଆମର ଭାଇ ସବୁବେଳେ ଆମର ଗୋଟେ ସାଙ୍ଗେ କେହି ବି ନେଇ ଯାଉନ୍। ସବୁବେଳେ ଆମମାନଙ୍କେ ଥରେ ଥରେ ନିଜେ ବି ଜର୍ନି କରିବା ଲାଗି ପଡ଼୍ସି, ଟ୍ରାଭେଲ୍ କରିବା ଲାଗି ପଡ଼୍ସି। ବାକି ହେ ଟାଇମ୍ରେ ଯଦି ଆମର ସାଙ୍ଗେ କିଛି ଛେଡ଼ଖାନି ହେଲେ ବି ଏତେଟା କନଫିଡେଣ୍ଟ ନେଇ ଆସେ ଯେ କାହାକେ ଗୋଟେ ଚଟକନ୍ ବି ମାରମୁ କି କିଛି ଦୁଇପଦ କହମୁ ବୋଲିକିନା। ଯଦି ଆମେ କିଛି ଗୋଟେ ମାର୍ଶାଲ ଆର୍ଟ ଶିଖିଥିସୁଁ ତ ଏଇ ଜିନିଷରୁ ଆମକେ ସେତିକି କନଫିଡେନ୍ସ ଆସି, ସେତିକି ଆତ୍ମବିଶ୍ୱାସ ଆସି ଯେ ନାଇଁ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଝଙ୍କାରପାଲି ପଞ୍ଚାୟତ ଫଟାଟାଙ୍ଗର ଯେନ ଗାଁକେ ପହଞ୍ଚି ନେଇ ପାର୍ବାର ସରକାରୀ ଯୋଜନା। ରାସ୍ତା ପାଇନ୍ ବାଗିର ମୌଳିକ ସୁବିଧାନୁ ବଛିକିନା ଅଛନ୍ ଫଟାଟାଙ୍ଗରବାସୀମାନେ। ଦେଖମା ଏ ରିପୋର୍ଟ ଫଟାଟାଙ୍ଗରର କପାଲ ଫଟା। ସେ ଯେଉଁ ନଲିଆ ରାସ୍ତା ବି ହେବାନି, ତୁମର ତ ଏଇ ଗାଁ ଥି ଆଉ ଗାଁ ନିନ ବୋଲୁଛ ରାସ୍ତା କ ଆରେ ଯେନ୍ ଘରେ ତ ଚାର ଘର ହେଉଛେ, ସେ ନଲକୁଆ ଦଉଛେ, ବୋରିଂ ଦଉଛେ, ପାଣି କଲ ଦଉଛେ, ଆମର ଗାଁ ଥି କାଁ ଜାଣି ହେବାର, ଆମେ ନି ଯାଉ ଭୋଟର ଦେଉନି ଆସୁ। ଫଟା ଟାଙ୍ଗର କପାଲ ଫଟା। ଶାଗ ଭାତ ଭିତରେ ପୋଷଣ ଖୋଜୁଛେ ଦୁର୍ଗମ ଇଲାକାର ଶିଶୁ। ଚୁଆ ପାଇଁ ନେ ସୋସ୍ ମିଟୁଛେ, ଗାଁନେ ରାସ୍ତା ଅଛେ ନା ଅଙ୍ଗନବାଡ଼ି ନା ସ୍କୁଲ। ଇ ଦୃଶ୍ୟ ହେଉଛେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଠାନୁ 16 କିଲୋମିଟର ଦୂରେ ଥିବାର ଫଟା ଟାଙ୍ଗର ଗାଁର। ଆଦିବାସୀ ଇଲାକା ନାଇଁ ହେଇଥିଲେ ବି ସରକାରଙ୍କର ଅବହେଳା ଲାଗି କେନ୍ ଆଦିବାସୀ ଇଲାକାନୁ କମ୍ ନାଇଁ ସେ ଇ ଗାଁ। ନାଇଁ ନାଇଁ ଭିତରେ ଚାଲିଛେ ଗାଁର ବିକାଶ। ଗାଁ ଯିବାକେ ହେଲେ ଜଙ୍ଗଲ ଭିତରେ କଚ୍ଚା ରାସ୍ତାନେ ପ୍ରାୟ 7 କିଲୋମିଟର ପାଦେ ଚାଲି ଚାଲି ଯିବାକେ ପଡ଼୍ସି। ଇ ରାସ୍ତାର ଅବସ୍ଥା ଏମିତି ଯେ ଦୁଇ ଚକିଆ ଯିବାର ବି ବହୁତ ମୁସ୍କିଲ, ଆର୍ ଚାର ଚକିଆ କଥା କିଏ ପଚରଉଛେ। ପାଣି ଲାଗି ଗାଁନେ ନଲକୁଆ ଅଛେ ହେଲେ ସେଟା ବି କାମ ନେଇ କରବାର। ଇଆଡ଼େ ମୋର ସରପଞ୍ଚ କହିଲୁ ଫିର ସେ ରାସ୍ତା ଫିର ବନେଇଦେମୁ ବୋଲି କହେସନ୍, ଆଉ ଭୋଟ ନେଇ ଯେସନ୍ ଆଉ ଆସନ୍ତିନି। ସେ ରୋଡ଼ ରାସ୍ତା ବନେଇଦେମୁ, ସବୁ ପାନ୍ କାଣ୍ଡର ସୁବିଧା କରିଦେମୁ, ନଲକୁଆ କରିଦେମୁ, ଏ ସବୁ କହେସନ୍ ଆଉ ନେଇ ଆସନ୍। ଭୋଟ ବେଲେ ବି ଆସନ୍, ଆମେ ରାସ୍ତା କର୍ମୁ କହେସନ୍, ଆର୍ ଦେ ଥରେ ହେମ୍କେ ଚାନ୍ସ ଦିଅ, ଭୋଟ ଦେଇଦିଅ, ଜିତେଇ ଦିଅ, ଜିତେଇ ଦିଅ, ଥରେ ଦେଖିବ ଆମେ କର୍ମୁ କି ନାଇଁ କର୍ମୁ, ତାପରେ ହେଲେ କହିବ। ଥରେ ନଜର ପକଉନ୍ ଇ ଦୃଶ୍ୟ ଉପରେ। ଶୁଖ୍ଲା ଭାତେ ଲୁନ୍ ଆର୍ ଶାଗ ଲଗେଇକିନା ଖାଉଛନ୍ ଦୁଇଟା ଛୁଆ, କିନ୍ତୁ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗେଇ ଦେଉଥିବାର କଥା କହିକି ସରକାର ବାବା ନେଉଛନ୍। ଇ ଶିଶୁମାନଙ୍କର ଭାଗ୍ୟନେ ଡାଇଲ୍ ଟିକେ ବି ନାଇଁନ।
ସେନ୍ତା ଶିକ୍ଷା କାଣା ଯେ ନାଇଁ ଜାଣି ଇ ଗାଁର ଛୁଆମାନେ। ଗାଁରେ ସ୍କୁଲ ନାଇଁନ କି ଅଙ୍ଗନବାଡ଼ି ବି ନାଇଁନ। ରାସ୍ତାର ଅବସ୍ଥା ଭଲ ନାଇଁ ଥିବା ଲାଗି ପାଖର ଗାଁକେ ବି ପଢ଼ିଯିବାର ବି ଇମାନଙ୍କ ଲାଗି ମୁସ୍କିଲ। ସେଥିଲାଗି ଇ ବଛର ଗାଁକେ ମୌଳିକ ସୁବିଧା ନାଇଁ ଯୋଗାଇ ଦେଲେ ଲୋକମାନେ ଭୋଟ ନାଇଁ ଦିଅନ୍ ବୋଲିକିନା ଚେତାବନୀ ଦେଇଛନ୍। ସେ ଯେଉଁ ନଲିଆ ରାସ୍ତା ବି ହେବାର ନାଇଁ, ତମର ତ ଏଇ ଗାଁ ଥି ଆଉ ଗାଁ ନିନ ବୋଲୁଛ ରାସ୍ତା କ। ଆରେ ଯେନ୍ ଘରେ ତ ଚାର ଘର ହଉଛେ ସେ ନଲକୁଆଁ ଦଉଛେ, ବୋରିଂ ଦଉଛେ, ପାନ କଲ ଦଉଛେ। ଆମର ଗାଁ ଥି କାଁ ଜାନି ହେବାର, ଆମେ ନି ଯାଉ ଭୋଟର ଦେଉନି ଆସୁ। ଯେନ୍ତା କର କର ଭୋଟର ଦେଉନି ଆଲେ ମାରମୁ ତାକୁ। କେବେ ମିଲବା ଇମାନକେ ମୌଳିକ ସୁବିଧା? କେବେ ଇନର ଶିଶୁମାନେ ଶିକ୍ଷା ବାବଦ ନେଇ ଜାଣିପାରବେ? କେବେ ଲୋକମାନେ ଟିକେ ଭଲ ପାଏନ ଆର୍ ଭଲ ରାସ୍ତା ପାଇବେ? ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କେତେ ସତ୍, ଫଟା ଟାଙ୍ଗର ଦୃଶ୍ୟକେ ଦେଖିଲେ ଭଲସେ ଜଣାପଡ଼ସି। ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍, ନୂଆଖାଇ ଏକ୍ସପ୍ରେସ୍। କେନ ରଖମା ରହୁଛେ, ଜୁହାର।